1897 ମସିହା ସମଗ୍ର ପୁଣେ ସହର ପ୍ଲେଗ୍ ମହାମାରୀର ଶିକାର ହୋଇଥାଏ। କିନ୍ତୁ ପ୍ରକୃତ ମହାମାରୀ ଥିଲା ବ୍ରିଟିଶ ସରକାରଙ୍କ ଅତ୍ୟାଚାର। ମହାମାରୀ କମିଶନର ଡବ୍ଲ୍ୟୁସି ରେଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ବ୍ରିଟିଶ ସୈନିକମାନେ ମହାମାରୀକୁ ନିୟନ୍ତ୍ରଣ କରିବା ନାଁରେ ଭାରତୀୟ ପରିବାରଙ୍କୁ ଘରୁ ବାହାର କରିଦେଉଥିଲେ। ତା ସହ ଶିଶୁ ଓ ମହିଳାମାନଙ୍କ ସହ ଦୁର୍ବ୍ୟବହାର କରୁଥିଲେ। ଏହା ଦେଖି ଦାମୋଦର, ବାଲକୃଷ୍ଣ ଏବଂ ବାସୁଦେବ ଚାପେକର ରାଗରେ ଜର୍ଜରିତ ହେଲେ। ସେମାନେ ପ୍ରତିଶୋଧ ନେବାକୁ ସ୍ଥିର କଲେ। 1897 ମସିହା ଜୁନ୍ 22 ତାରିଖ ରାତିରେ ସେମାନେ ଡବ୍ଲ୍ୟୁସି ରେଣ୍ଡ ଏବଂ ତାଙ୍କ ସହକାରୀ ଆରେଷ୍ଟକୁ ଗୁଳି କରିଥିଲେ। ଏହି ଘଟଣାରେ ବ୍ରିଟିଶ ସରକାର ଆଶ୍ଚର୍ଯ୍ୟ ହୋଇ ଚାପେକର ଭାଇମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। କିନ୍ତୁ ସେମାନଙ୍କ ସହ ସବୁଠାରୁ ବଡ଼ ବିଶ୍ୱାସଘାତକତା କରିଥିଲେ ଭାରତୀୟ ସୂଚନାଦାତା ଶଙ୍କର ଏବଂ ଗଣେଶ ବ୍ରଦର। ସେମାନେ ଚାପେକର କ୍ଲବର ସଦସ୍ୟ ମଧ୍ୟ ଥିଲେ। ପରେ ଦ୍ରାବିଡ ବ୍ରଦରଙ୍କୁ ବାଲକୃଷ୍ଣ ଏବଂ ବାସୁଦେବ ହତ୍ୟା କରିଥିଲେ। ଟଙ୍କା ଲୋଭରେ ସେମାନେ ବ୍ରିଟିଶମାନଙ୍କୁ ସୂଚନା ଦେଇଥିଲେ, ଯାହାଫଳରେ ଚାପେକର ଭାଇମାନେ ଧରା ପଡ଼ିଥିଲେ। ଧୀରେ ଧୀରେ ଏହି ତିନି ଭାଇଙ୍କୁ କୋର୍ଟ ଚାଲାଣ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 1899 ମସିହା ମେ ମାସ 12 ତାରିଖ ସୁଦ୍ଧା ସମସ୍ତ ତିନି ଭାଇଙ୍କୁ ଫାଶୀ ଦିଆଯାଇଥିଲା। କିନ୍ତୁ